ଆଜି ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଆମେ ପ୍ରତିବର୍ଷ ଏଇଟା ବି ପାଳନ କରି ଆସିଛୁ। ଆଜି ସାମ୍ବାଦିକମାନଙ୍କର ଗୋଟେ ସ୍ପେଶାଲ ଦିନ ଆଜି ସ୍ପୋର୍ଟସ୍ ସାମ୍ବାଦିକମାନଙ୍କର, ତ ସେମାନଙ୍କ ପାଇଁ ଆଜିର ଦିନଟା ପାଳନ କରାଯାଉଛି। ଆଜି ଆମେ ସାମ୍ବାଦିକମାନଙ୍କୁ କିଛି ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲୁ, କି ସାମ୍ବାଦିକମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଯେହେତୁ ଗୋଟେ ଖେଳ ଯଦି ଆଗକୁ ଯିବ ତାର ପ୍ରଚ୍ଛଦପଟ କାହାଣୀ ହେଉଛନ୍ତି ସାମ୍ବାଦିକତା, ତ ସେଇଟା ହେଉଛି ସେଇ ଦିନଟା ହିଁ ଆଜି ସେମାନଙ୍କ ପାଇଁ ସ୍ପେଶାଲ। ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର କେମିତି ତାଙ୍କର ଦିନଟା ଆଜି ଆହୁରି ମାନେ ଭଲ ହଉ, ତ ସେଥିପାଇଁ ଆମେ ଏଇ ଦିନଟା ପାଳନ କରୁଥିଲୁ।